Hello Odisha, hello everyone. ମୁଁ ମନୀଷା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଷ୍ଟୋରିଜକୁ। ତେବେ ଆଜି ମୁଁ ଆପଣମାନଙ୍କୁ ଆଜିର ଦୁନିଆରେ ଘଟୁଥିବା ଏକ ବାସ୍ତବ କଥା ସମ୍ବନ୍ଧରେ ଗୋଟିଏ ସର୍ଟ ଷ୍ଟୋରି ଶୁଣେଇବି। ଆଜିର ଦୁନିଆରେ ପ୍ରତ୍ୟେକ ବ୍ୟକ୍ତି ସ୍ୱାର୍ଥପର, ସମସ୍ତେ କେବଳ ନିଜ ଭଲ କଥା ଭାବନ୍ତି। ତେବେ ଚାଲନ୍ତୁ ଆମର ଷ୍ଟୋରି ଆରମ୍ଭ କରିବା, ସ୍ୱାର୍ଥପର ଦୁନିଆ। ମାଧବପୁର ଗ୍ରାମରେ ରାଧୁଆ ବୋଲି ଜଣେ ଲୋକ ବାସ କରୁଥିଲା। କୌଣସି ମହାତ୍ମାଙ୍କ ନିକଟକୁ ସତସଙ୍ଗ ଶୁଣିବା ପାଇଁ ସେ ପ୍ରତିଦିନ ଯାଉଥିଲା। କିଛିଦିନ ପରେ ରାଧୁଆର ବିବାହ ହେଲା। ବିବାହ ପରେ ରାଧୁଆ ସତସଙ୍ଗକୁ ଆସିବାର ତାର ବ୍ୟବଧାନ ଘଟିଲା। ଗୋଟିଏ ବର୍ଷ ପରେ ଯେତେବେଳେ ତାର ସନ୍ତାନଟିଏ ହେଲା, ସେହି ଦିନଠାରୁ ସତସଙ୍ଗକୁ ଆସିବା ଏକାବାରେ କମ୍ ହୋଇଗଲା। ଥରେ ମହାତ୍ମା ରାଧୁକୁ ପାଖକୁ ଡାକି କହିଲେ, ତୁ ଆଗ ପରି ମୋ ନିକଟକୁ ଆସୁନାହୁଁ, ସେଥିପାଇଁ କିଛିଦିନ ମୋ ନିକଟରେ ରହି ସତସଙ୍ଗ ଓ ଭଜନ କୀର୍ତ୍ତନ କର। ସେ କହିଲା, କ'ଣ କରିବି ବାବା, ମୋ ସ୍ତ୍ରୀ ମୋତେ ଛାଡ଼ି ଦଣ୍ଡେ ମାତ୍ର ରହିପାରୁନାହିଁ। ମୋ ପ୍ରତି ତାର ବହୁତ ସ୍ନେହ, ତାକୁ ଛାଡ଼ି କେମିତି ଆସିବି? ବାବା କହିଲେ, ଏହା କେବଳ ତୋ ମନର ଭ୍ରମ। ସେ କହିଲା, ନା ବାବା, ସେ ମୋତେ ତାର ପ୍ରାଣଠାରୁ ଅଧିକ ଭଲ ପାଏ। ବାବା କହିଲେ, ଭୁଲ କଥା, ମୋ ଉପରେ ଯଦି ବିଶ୍ୱାସ ହେଉନାହିଁ ପରୀକ୍ଷା କରି ଦେଖ। ରାଧୁଆ ମହାତ୍ମାଙ୍କ କଥାରେ ସମ୍ମତ ହୋଇଗଲା। ମହାତ୍ମା ତାକୁ ପ୍ରାଣାୟାମ ବଳରେ ନିଶ୍ୱାସ ବନ୍ଦ କରିବାର କୌଶଳ ଶିଖାଇଦେଲେ। ଦିନକର କଥା, ମହାତ୍ମାଙ୍କ କହିବା ଅନୁସାରେ ଲୋକଟି ସକାଳୁ ତାର ସ୍ତ୍ରୀ ଆଗରେ କ୍ଷୀରି ଓ ମିଠେଇ ଖାଇବାର ଇଚ୍ଛା ବ୍ୟକ୍ତ କଲା। ସ୍ୱାମୀଙ୍କର ଇଚ୍ଛା ଦେଖି ସ୍ତ୍ରୀ ମାଳତୀ ଖୁବ୍ ଯତ୍ନର ସହକାରେ କ୍ଷୀରି ଓ ମିଠେଇ ତିଆରି କଲା। ଖାଦ୍ୟ ସବୁ ତିଆରି କରିସାରି ଥାଳିରେ ପରସି ଦେଲା। କିଛି ସମୟ ପରେ ରାଧୁଆ ହଠାତ୍ ଗୋଟିଏ ମିଥ୍ୟା ଅଭିନୟ କଲା। ପେଟରେ ହାତ ଦେଇ କହିଲା, ଆଃ, ଭାରି କଷ୍ଟ ହେଉଛି, ପେଟ ପ୍ରବଳ କାଟୁଛି। ଏହା ଦେଖି ସ୍ତ୍ରୀ ମାଳତୀ କହିଲା, ଟିକିଏ ଗଡ଼ିପଡ଼, ଭଲ ଲାଗିବ। ସେ ପଲଙ୍କ ଉପରେ ଶୋଇପଡ଼ିଲା। ଏପଟେ ସ୍ତ୍ରୀ ଘର କାମରେ ଲାଗିଥାଏ। ଏପଟେ ରାଧୁଆ ପ୍ରାଣାୟାମ ବଳରେ ଶ୍ୱାସ ବନ୍ଦ କରି ମୃତ ଭାବରେ ପଡ଼ି ରହିଲା। ସ୍ତ୍ରୀ ଆସି ଦେଖେ ତ ଦେହରେ ପ୍ରାଣ ରହିନାହିଁ। ଭାବିଲା, ଯଦି ମୁଁ ଏବେ କନ୍ଦାକଟା କରେ ତେବେ ସାହି ପଡ଼ିଶାର ଲୋକ ଦୌଡ଼ି ଆସିବେ, ଏତେ କଷ୍ଟରେ ତିଆରି କରିଥିବା ମିଠେଇ ଓ କ୍ଷୀରି ସବୁ ବେକାର ହୋଇଯିବ। ମିଠେଇ ସିନା କିଛିଦିନ ରହିଯିବ, ହେଲେ କ୍ଷୀରି ତ ରହିବ ନାହିଁ। ଏହା ଭାବି ସେ କବାଟ ବନ୍ଦ କରି ସବୁ କ୍ଷୀରି ଖାଇଦେଲା। ମିଠେଇକୁ ଗୋଟେ ଡବାରେ ସାଇତି କରି ରଖିଦେଲା। ତାପରେ କବାଟ ଖୋଲି ସ୍ୱାମୀଙ୍କ ନିକଟରେ ମୁଣ୍ଡ କୋଡ଼ି କାନ୍ଦିବା ଆରମ୍ଭ କରିଦେଲା। ହଠାତ୍ ରାଧୁଆ ଉଠିପଡ଼ି ତାର ସ୍ତ୍ରୀକୁ କହିଲା, କ୍ଷୀରି ତ ଖାଇଲୁ, ଆଉ ଲଡ଼ୁ କାହିଁକି ରଖିଦେଲୁ? ତେବେ ପରଠାରୁ ରାଧୁଆ ଦୁନିଆର ସ୍ୱାର୍ଥପର ବ୍ୟବହାରକୁ ବୁଝିପାରିଲା ଏବଂ ଗୃହତ୍ୟାଗ କରି ମହାତ୍ମାଙ୍କ ସାନ୍ନିଧ୍ୟକୁ ଚାଲିଗଲା। Remember this, selfish people do not care about you unless you are doing something for them. ତେବେ ଆଜିର ଷ୍ଟୋରିକୁ ଆମେ ଏଇଠି ଏଣ୍ଡ କରୁଛୁ। ଦେଖାହେବ ଆଉ ଏକ ଷ୍ଟୋରିରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ବିଦାୟ ନେବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଦ୍ୱାରା ଆଗକୁ ଯେଉଁ ଭିଡ଼ିଓ ଆସିବ ତା'ର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଥିବ। Thank you.